ବାବୁଲି କଣ୍ଢେଇର ଗୋଡ଼ ନାହିଁ ରେ, କଣ୍ଢେଇ କେମିତି ଚାଲିବ? ବଗର ଗୋଡ଼ ଲଗାଇ ଏମିତି ଚାଲିବ, କଣ୍ଢେଇ ଏମିତି ଚାଲିବ। ବାବୁଲି କଣ୍ଢେଇର ହାତ ନାହିଁ ରେ, କଣ୍ଢେଇ କେମିତି ଲେଖିବ? ମଣିଷର ହାତ ଲଗାଇ ଏମିତି ଲେଖିବ, କଣ୍ଢେଇ ଏମିତି ଲେଖିବ। ବାବୁଲି କଣ୍ଢେଇର ଆଖି ନାହିଁ ରେ, କଣ୍ଢେଇ କେମିତି ଦେଖିବ? ପେଚାର ଆଖି ଲଗାଇ ଏମିତି ଦେଖିବ, କଣ୍ଢେଇ ଏମିତି ଦେଖିବ। ବାବୁଲି କଣ୍ଢେଇର ନାକ ନାହିଁ ରେ, କଣ୍ଢେଇ କେମିତି ଶୁଙ୍ଘିବ? ହାତୀର ଶୁଣ୍ଢ ଲଗାଇ ଏମିତି ଶୁଙ୍ଘିବ, କଣ୍ଢେଇ ଏମିତି ଶୁଙ୍ଘିବ। ବାବୁଲି କଣ୍ଢେଇର ପାଟି ନାହିଁ ରେ, କଣ୍ଢେଇ କେମିତି ଖାଇବ? ବାଘର ପାଟି ଲଗାଇ ଏମିତି ଖାଇବ, କଣ୍ଢେଇ ଏମିତି ଖାଇବ।